ଏଇଟା ପେନାଲ୍ଟି ଗୋଲଟା ଭଲ ସାଇଡ୍ କରି ମାଇଲେ। ହଁ ନାଇଁ କାଲି ମିଶିଥିଲା ନା, କାଲି ମିଶିଥିଲା, ହଁ ସେଥିପାଇଁ ବି ଟିକେ ପ୍ରେସର ଥିଲି ମୁଁ। ଏ ବଲ୍ରେ ଏଇଟା ଏଥିରେ କେମିତି ପ୍ରେସର ଅଛି, ଆଉ ଗୋଟେ ବଲ୍ରେ ପ୍ରେସର ନଥିଲା ଆଜି ଯେଉଁ ଖେଳୁଥିଲି। ମୁଁ ପଚାରୁଥିଲି ପିଲା, କହିଲେ ଭାଇ ବହୁତ ପୁରୁଣା ପ୍ଲେୟାର ଆଉ ଆଗରୁ କ୍ୟାମ୍ପରେ ଥିଲେ ସେ ଥିଲା ବେଳେ ମୁଁ ଯାଇଥିଲି। ଏଇଟା ଆମ ପାଖ ଗାଁ ପାଖର ପିଲା ପ୍ରକାଶ, ଛିଡ଼ା ହଉ ନା ପ୍ରକାଶ, ଛିଡ଼ା ହ ମିଲ୍ବା। ଏମାନେ ସବୁ ଡଜ୍ ପ୍ଲେୟାର ବୁଝିଲୁ, ରଙ୍ଗ ରଙ୍ଗ ମାରବାର ପ୍ଲେୟାର, ଗୋଟିଏ ବି ଡଜ୍ ପ୍ଲେୟାର ନି ନେଇଛି। ଛିଡ଼ା ହ ଜଜ୍ କରିକିରି ଯା, ଗୋଟେ ସେଟ୍ ତ ବାହାର ଦେବ ଆଉ। ପ୍ରକାଶ ସ୍କୁଲ ବେଳୁ ଜାଣିଛି ଆଉ ପିଲାମାନଙ୍କୁ କହିଥିଲେ ଧରିଥିଲେ କାଲି ଆମେ ଜିତି ଯାଇଛୁ। ଏଇଟା ବି ଭଲ ଲାଗିବ, ସେଠି ବି ଷ୍ଟାର ମାନେ ଅଛନ୍ତି, ଝାରସୁଡ଼ାରେ ବି ଝାରସୁଡ଼ାରେ ଷ୍ଟାର ଅଛନ୍ତି, ତାପରେ ସେଠିରେ ବି ଆମ ସାଙ୍ଗର ପିଲା ଗୋଟେ କ୍ୟାମ୍ପର ପିଲା ଅଛି, ଜାନି ଜାନି ସାତ ନମ୍ବର କେମିତି ଗୋଟେ ଜାନି ଗୋଟେ ରଖ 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 ଏଇଟା ହଁ ଜଗତସିଂହ ବଢ଼ିଆ ବଢ଼ିଆ ଟିକେ ପ୍ରକାଶ ଡୋଜ୍ ହେବା, ଡୋଜ୍ ଡୋଜ୍ ପଡ଼ବା, ଛିଡ଼ା ହ ଖାଲି ଛିଡ଼ା ହେବର ଛିଡ଼ା ହ ଡୋଜ୍ ମାରବା। ଆଗେ ଜାଣିଥିଲି ନା, ଜାଣିଥିଲି ନା କଣରେ ମାରବ କହିକି। ଆରେ ବାବା।